ଓଡ଼ିଶାର ରାଜା ଲାଙ୍ଗୁଲା ନରସିଂହ ଦେବ, ସେ ସୂର୍ଯ୍ୟଙ୍କର ପୂଜା ପାଇଁ ଏକ ସୂର୍ଯ୍ୟ ମନ୍ଦିର ନିର୍ମାଣ ପାଇଁ ଇଚ୍ଛା କଲେ। ରାଜାଙ୍କ ଆଦେଶରେ ଅନେକ କାରିଗରଙ୍କୁ ଡକାଗଲା। ସେମାନଙ୍କ ମଧ୍ୟରୁ 1200 ଭଲ ଭଲ କାରିଗରଙ୍କୁ ମନ୍ଦିର ତିଆରି ପାଇଁ ଆଦେଶ ଦିଆଗଲା। ସେହି ସମୟରେ ସିମେଣ୍ଟର ବ୍ୟବହାର ହେଉନଥିଲା। ପଥରକୁ ଯୋଡ଼ିବା ପାଇଁ ଚୂନ ବ୍ୟବହାର ହେଉଥିଲା। ସେତେବେଳେ ପଥରର କାରୁକାର୍ଯ୍ୟ ବହୁତ ସୁନ୍ଦର ଓ ଚମତ୍କାର ଦେଖାଯାଉଥିଲା। ମନ୍ଦିରଟିକୁ ଗୋଟେ ରଥ ସଦୃଶ୍ୟରେ ତିଆରି କରାଗଲା। ସେ ମନ୍ଦିରକୁ ସାତଟି ଘୋଡ଼ା ଟାଣୁଥିଲେ। ମନ୍ଦିରର ସିଂହାସନରେ ରହିଲା ସୂର୍ଯ୍ୟଦେବଙ୍କ ପ୍ରତିମା। ପୂର୍ବ ଦିଗରୁ ସୂର୍ଯ୍ୟ ଉଦୟ ହେଲା ସଙ୍ଗେ ପ୍ରଥମ କିରଣ ସେହି ସିଂହାସନ ଉପରେ ପଡ଼ୁଥିଲା। ଏହି ମନ୍ଦିରଟିକୁ ଚନ୍ଦ୍ରଭାଗା ନଦୀ କୂଳରେ ତିଆରି କରାଯାଇଥିଲା। ମନ୍ଦିର କାମ ସରୁ ସରୁ 12 ବର୍ଷ ବିତିଗଲା। 1200 ବଢ଼େଇ ମନ୍ଦିରର କାରୁକାର୍ଯ୍ୟ ବହୁତ ସୁନ୍ଦର ଭାବରେ ଗଢ଼ି ତୋଳିଲେ। ଗଛଲତା, ହାତୀ, ଘୋଡ଼ା, ଦେବାଦେବୀ, ମନୁଷ୍ୟ ଆଦି ମୂର୍ତ୍ତିରେ ମନ୍ଦିର ପୁରା ଝଲସି ଉଠୁଥାଏ। ତଥାପି ମନ୍ଦିରଟି ସମ୍ପୂର୍ଣ୍ଣ ହୋଇପାରୁନଥାଏ। କାରିଗରମାନେ ଯେତେ ଚେଷ୍ଟା କରୁଥିଲେ ବି ମନ୍ଦିରର ଦଧିନଉତି ବସେଇ ପାରୁନଥିଲେ। ମୁଖ୍ୟ କାରିଗର ବିଶୁ ମହାରଣା, ସେ ତାଙ୍କର ଯେତେ ବିଦ୍ୟା ବୁଦ୍ଧି ଖଟାଇଲେ ମଧ୍ୟ ମନ୍ଦିରର ଦଧିନଉତି ବସାଇ ପାରୁନଥିଲେ। ଦିନକର କଥା, ଦିନେ ବିଶୁ ମହାରଣାଙ୍କୁ ରାଜା ଡାକି କହିଲେ, "ମୁଁ 7 ଦିନ ସମୟ ଦେଉଛି। ଏ 7 ଦିନ ଭିତରେ ମନ୍ଦିରର ଦଧିନଉତି ନ ବସାଇ ପାରିଲେ 1200 ବଢ଼େଇଙ୍କର ମୁଣ୍ଡ ଛେଦନ ହେବ।" ବିଶୁ ମହାରଣା ସେଠାରୁ ଆସି ଅନ୍ୟ କାରିଗରମାନଙ୍କୁ ରାଜାଙ୍କ ଆଦେଶ ଜଣାଇ ଦେଲେ। ତାହା ଶୁଣି ସବୁ କାରିଗରମାନଙ୍କର ମୁହଁ ଶୁଖିଗଲା। ଘରୁ ବିଶୁ ମହାରଣା ଦେଉଳ ତୋଳିବାକୁ ଆସିବା ପରେ ତାଙ୍କର ଗୋଟେ ପୁଅ ଜନ୍ମ ହୋଇଥିଲା। ତାହାର ନାମ ଧର୍ମପଦ। ତାକୁ ଧର୍ମା ବୋଲି ଡାକୁଥିଲେ। ତାକୁ ଯେତେବେଳେ 12 ବର୍ଷ ହୋଇଥିଲା, ତା ମାଙ୍କୁ କହିଲା, "ମା, ମୁଁ ବାପାଙ୍କ ପାଖକୁ ଯିବି।" ତା ମା ତାକୁ ଯେତେ ବୁଝେଇଲେ ମଧ୍ୟ ସେ ବୁଝୁନଥିଲା। ଧରମାକୁ ବିଶୁ ଚିହ୍ନି ପାରିବେନି ବୋଲି ସେଥିପାଇଁ ଧରମାକୁ ତାଙ୍କ ବାଡ଼ିର ବରକୋଳି ଦେଇ ବାପାଙ୍କ ପାଖକୁ ପଠାଇ ଦେଲେ। ଧରମା ପଚାରି ପଚାରି ଯାଇ କୋଣାର୍କ ମନ୍ଦିରରେ ପହଞ୍ଚିଗଲା। ବିଶୁ ମହାରଣା ତାଙ୍କ ବାଡ଼ି ବରକୋଳି ଦେଖି ନିଜ ପୁଅକୁ ଚିହ୍ନି ପାରିଲା। ସେ ତାଙ୍କ ପୁଅ ଧରମାକୁ ଦେଖି ଖୁସିରେ କୁଣ୍ଡେଇ ପକାଇଲେ। ଧରମା ଦେଖିଲା, ତାଙ୍କ ବାପା ବହୁତ ଦୁଃଖରେ ଅଛନ୍ତି। ଧରମା ତାଙ୍କ ଦୁଃଖର କାରଣ ପଚାରିଲା। ବିଶୁ ମହାରଣା ସମସ୍ତ କଥା ପୁଅକୁ କହିଲା। ରାତି ପାହିଲେ 1200 ବଢ଼େଇଙ୍କ ମୁଣ୍ଡ ଛେଦନ ହେବ। ତାହା ଶୁଣି ଧରମାର ମନ ବ୍ୟାକୁଳ ହୋଇ ଉଠିଲା। ଧରମା ମଧ୍ୟ କାରିଗର ବଂଶର ପୁଅ। ତାଙ୍କୁ ମଧ୍ୟ କାରିଗରୀ ବିଦ୍ୟା ଜଣା। ସେ ତା ବାପାଙ୍କୁ କହିଲା, "ମୁଁ ଦଧିନଉତି ବସେଇ ଦେବି, ତମେ ବ୍ୟାକୁଳ ହୁଅ ନାହିଁ।" ପୁଅ କଥାକୁ ଶୁଣି ବାପା କହିଲେ, "ଆମେ 1200 ବଢ଼େଇ ତ ଦଧିନଉତି ବସେଇ ପାରିଲୁନି, ତୁ ଏତେ ଛୋଟ ପିଲା। ତଥାପି ତୁ ଯଦି କହୁଛୁ, ତାହେଲେ ଦଧିନଉତି ବସା।" ବାପାଙ୍କ ଆଜ୍ଞା ପାଇ ଧରମା ମନ୍ଦିର ଉପରକୁ ଚଢ଼ିଲା ଓ ମାପଚୁପ କରି ଦଧିନଉତି ବସାଇ ଦେଲା। ପୁଅର କାମ ଦେଖି ବିଶୁ ମହାରଣାଙ୍କ ଆନନ୍ଦର ସୀମା ରହିଲା ନାହିଁ। ତାକୁ କୋଲରେ ଧରି କହିଲା, "ତୁ ଏତେ ଛୋଟ ପିଲାଟିଏ ହୋଇ ମଧ୍ୟ ତୁ ମୋର ମାନ ମହତ ରଖିଦେଲୁ।" ଅନ୍ୟ କାରିଗରମାନେ ମନ ଦୁଃଖରେ ଆସି ବିଶୁ ମହାରଣାଙ୍କୁ କହିଲେ, "ରାଜା କାଲି ଜାଣିଯିବେ ଯେ ଯେଉଁ କାମ 1200 ବଢ଼େଇ କରିପାରିଲେନି, ତାହା ଏଇ 12 ବର୍ଷର ଛୋଟ ପିଲାଟିଏ କରିଦେଇଛି। ସେ ନିଶ୍ଚୟ ଆମମାନଙ୍କ ମୁଣ୍ଡ ଛେଦନ କରିବେ। ତୁମକୁ ସ୍ଥିର କରିବାକୁ ହେବ ଯେ ପୁଅ ମୂଲ୍ୟବାନ ନା ଆମେ 1200 ବଢ଼େଇ।" ଏହା ଶୁଣି ବିଶୁ ମହାରଣା ଚିନ୍ତାରେ ପଡ଼ିଗଲେ। ପୁଅ ପାଇଁ କ'ଣ 1200 ବଢ଼େଇଙ୍କ ଜୀବନ ଚାଲିଯିବ? ଏକଥା ଶୁଣି ଧରମା କହିଲା, "ବାପା, ମୋ ଜୀବନ ଯାଉ ପଛେ, 1200 ବଢ଼େଇଙ୍କ ଜୀବନ ରକ୍ଷା ହେଉ।" ଏହା କହି ଧରମା କୋଣାର୍କ ମନ୍ଦିର ଉପରକୁ ଚଢ଼ି ସମୁଦ୍ରକୁ ଡେଇଁ ପଡ଼ିଲା। ଏହା କରି ଧରମା ନିଜ ଜାତି ଓ ତା ବାପା ବିଶୁ ମହାରଣାଙ୍କ ମାନ ରଖିଲା। ଆମେମାନେ ମଧ୍ୟ ଭଲ କାମ କରି ଆମ ଦେଶର ନାମ ରଖିବା। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା?